ବଢୁଛି ପାରଦ। ରାଜ୍ୟରେ ଦିନକୁ ଦିନ ଅସହ୍ୟ ହେବାରେ ଲାଗିଛି ତାତି, ଯାହାକୁ ନେଇ ଜୀବନ ଜୀବିକା ଅସ୍ତବ୍ୟସ୍ତ ହୋଇପଡ଼ିଲାଣି। ଟିଟିଲାଗଡ଼ ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ପାଲଟିଛି। ଏଠାରେ ତାପମାତ୍ରା 45.5 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ପାଟନାଗଡ଼ରେ ପ୍ରବଳ ଖରା ସାଙ୍ଗକୁ ଗୁଳୁଗୁଳି ହେବା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଗତ 4 ଦିନ ଧରି ଏଠାରେ ତାପମାତ୍ରା ପାଖାପାଖି 43-45 ଡିଗ୍ରୀ ରହୁଥିବା ରେକର୍ଡ କରାଯାଇଛି। ସେପଟେ ଅନୁଗୁଳରେ ମଧ୍ୟ ସମାନ ସ୍ଥିତି, ଏଠାରେ ମଧ୍ୟ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ଜିଲ୍ଲା ପାଇଁ ପାଣିପାଗ ବିଭାଗ ପକ୍ଷରୁ ହିଟ୍ୱେଭ୍ ଜାରି କରାଯାଇଥିବା ବେଳେ ଦିନ 11:09 ପ୍ରଚଣ୍ଡ ରୁଦ୍ରଚାପ ମାଡ଼ି ଆସୁଛି, ଫଳରେ ଅସହ୍ୟ ତାତି ଯୋଗୁଁ ଲୋକେ ଆଉଟ୍ ପାଉଟ୍ ହେଉଛନ୍ତି। ସେହିପରି ବୌଦ୍ଧରେ ମଧ୍ୟ ଧୀରେ ଧୀରେ ପାରଦ ଉପରମୁହାଁ ହୋଇଛି। ବିଗତ କିଛି ଦିନ ହେଲା ବୌଦ୍ଧରେ ପାରଦ 43 ଡିଗ୍ରୀ ଉପରେ ରହୁଥିବା ବେଳେ ଅସହ୍ୟ ଗୁଳିଗୁଳି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ତେବେ ଆଗକୁ ଆହୁରି ତାତି ବଢ଼ିବା ସମ୍ଭାବନା ରହିଥିବା ବେଳେ ପ୍ରଶାସନ ମଧ୍ୟ ଏଥିପାଇଁ ସଜାଗ ଥିବା ପ୍ରକାଶ କରିଛନ୍ତି। ଆକ୍ଚୁଆଲି 44-45 ନୁହଁ, ତାଠୁ ଢେର ଅଧିକ ଦେଖାଉଛି ଏଠି ତାପମାତ୍ରା, ଏବଂ ଅସହ୍ୟ ତାତି ତା ସାଙ୍ଗକୁ ଗୁଳୁଗୁଳି, ଏଠି ଜନଜୀବନ ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏବଂ ଦୁଃଖ ଏବଂ ପରିତାପର ବିଷୟ ଯେ ଜଳ କଷ୍ଟ ଦେଖାଦେଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ବିଜ୍ଞାପିତ ଅଞ୍ଚଳ ପରିଷଦରୁ ପାଣି ଛତ୍ର ଖୋଲାଯାଇ ନାହିଁ, କିମ୍ବା ଅନ୍ୟ କୌଣସି ପଞ୍ଚାୟତ ଅଞ୍ଚଳରେ ମଧ୍ୟ ପାଣି ଛତ୍ର ଖୋଲାଯାଇ ନାହିଁ। ମଣିଷ ସାଙ୍ଗରେ ଜୀବଜନ୍ତୁ ମଧ୍ୟ ପାଣି ଅଭାବରେ ଛଟପଟ ହେବାରେ ଲାଗିଛନ୍ତି। ଦେଖନ୍, ପ୍ରଶାସନ ପାଟନାଗଡ଼ କୌଣସି ବ୍ୟବସ୍ଥା ନି କରବା ପାଇଁ ଜଣାପଡ଼ୁଛି। ଦେଖନ୍, ମୁଇଁ ଯେନ୍ଟା ଦେଖିଛେ ବ୍ରହ୍ମପୁର ଆସକରେ ଅନେକ ପ୍ରବାସୀ ଶ୍ରମିକ ଆସୁଛନ୍, ପ୍ରତିଦିନ ଆସୁଛନ୍, ହଜାର ହଜାର ଶ୍ରମିକ, ସେ ଜାଗାରେ ବସ୍ ଉତରେଇ ଦେଉଛନ୍। କିନ୍ତୁ ସେ ଜାଗାରେ ଯେ ଶୀତଳ ଭଣ୍ଡାରଟା ଯେନ୍ ଅଛି, ପାଣି ଯେନ୍ ଥଣ୍ଡାଟା ବାହାରବା କଥା, ସେ ଜାଗାରେ ଟୋଟାଲି ପାଣିଟା ଅଚଳ ଅବସ୍ଥାରେ ପଡ଼ିଛେ। ସେ ଜିନିଷଟା ଠିକ୍ ନି ହେବା, ତ ଲୋକ ଇଆଡ଼େ ସିଆଡ଼େ ଯାଇକରି ପାଣି ୟୁଜ୍ କରୁଛନ୍, ଯେନ୍ଟାକି ଲୋକଙ୍କ ବି ଅସନ୍ତୋଷ ହେଉଛି। ତ ପ୍ରଶାସନ ତାର ଉପରେ ବି ପାଣି ଉପରେ ଟୋଟାଲି ଦୃଷ୍ଟି ଦେବ, ଲୋକ ବହୁତ ହଇରାଣ ହେଉଛନ୍ ଆଜ୍ଞା। ଏ ବର୍ଷ ଖରା ଯାହା ହେଉଛି ସବୁ ବର୍ଷଠୁ ବଳି ଯାଉଛି, ମାନେ ଏମିତି ଖରା ହେଉଛି ଘରୁ ତ ବାହାରି ହେଉନି। ଦ୍ୱିତୀୟ କଥା ହେଲା, କୁଆଡ଼େ ଟିକେ କାମ ପଇଲେ କାମ ପାଇଁ ବାଧ୍ୟ ହୋଇକି ଆସିବାକୁ ହେଉଛି, ହେଲେ ବି ଗୋଡ଼ ହାତ ଦେହ ମୁଣ୍ଡ ଥରଉଛି, ଯାହାଦ୍ୱାରା ଗଲା ଆସିଲା ବେଳକୁ ଏତେ କଷ୍ଟ ହେଉଛି, ଦେହ ମୁଣ୍ଡ ଥରେଇ ଦେଉଛି। କିନ୍ତୁ ପାଣି ମନ୍ଦା ମିଳୁଛି, ଅସୁବିଧା ନାହିଁ, କିନ୍ତୁ କ'ଣ କରିବା, ଓହ୍ଲେଇ କେଉଁଠି ଖୋଜିଲେ ପାଣି ମିଳୁଛି, ପାଣି ଏଇଭଳିଆ ରହୁଛି ଆଉ। ବହୁତ ଏ ବର୍ଷ ଏତେ ଉତ୍ତପ୍ତ, ଏମିତି କୌଣସି ବର୍ଷ ଆମେ ଛୋଟ ଛୁଆରୁ ଅନୁଭବ କରୁନୁ। ଏ ଗୁଳୁଗୁଳି ସାଙ୍ଗକୁ ଖରାର ତେଜ ଏତେ ଜୋର ରହିଛି, ଲୋକ ଘରୁ 8 ପରେ ବାହାରି ପାରୁନାହାନ୍ତି। ଗରମ ସାଙ୍ଗେ, ଖାଲି ତ ଗରମ ନାହିଁ, ଗରମ ସାଙ୍ଗରେ ଆମର ବିଦ୍ୟୁତ ସମସ୍ୟା ରହିଛି। ନଦୀରେ, ମହାନଦୀ କିନ୍ତୁ ମହାନଦୀରେ ଜଳ ସମସ୍ୟା ରହିଛି। ଯେଉଁ PHC ଯେଉଁ ପାଣି ସପ୍ଲାଏ କରୁଛି, ସେ ପାଣି ଏତେ ସ୍ଲୋରେ ଅଛି, ଲୋକ ଠିକ୍ ଭାବରେ ପାଣି ବି ପାଇପାରୁନାହାନ୍ତି। ଇଲେକ୍ଟ୍ରିକ୍ ଭୋଲ୍ଟେଜ୍ ଠିକ୍ ରହୁନି, ଇଲେକ୍ଟ୍ରିକ୍ ମଝିରେ ମଝିରେ ଯେଉଁ ପାୱାର୍ କଟ୍ ହେଉଛି, ଯେଉଁ ଲାଇନ୍ ବିଭ୍ରାଟ ହେଉଛି, ସେଥିରେ ଲୋକ ବହୁତ ଅସୁବିଧା ସମ୍ମୁଖୀନ କରୁଛନ୍ତି। ବୌଦ୍ଧରେ ତାପମାତ୍ରା ଟିକେ ବଢ଼ିଛି ନିଶ୍ଚିତ ଭାବରେ, ସେଥିପାଇଁ ପ୍ରଶାସନ ତରଫରୁ ଆମେ ସମସ୍ତ ଗୋଷ୍ଠୀ ଅନ୍ୟ ଅଧିକାରୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛୁ, ପଞ୍ଚାୟତମାନଙ୍କରେ ଜଳଛତ୍ର ଖୋଲିବେ ଏବଂ ନଳକୂଅ ଯେଉଁଠି ଖରାପ ହୋଇଛି ତାକୁ ଇମିଡ଼ିଏଟଲି ରିପେୟାର କରିବା ପାଇଁ ମଧ୍ୟ ଆମେ କହିଛୁ, ଏବଂ ଯେଉଁଠି ଯେଉଁଠି ପାଇପ୍ ୱାଟର୍ ସପ୍ଲାଇ ପାଣି ଦିଆଯାଉଛି ସେଗୁଡ଼ାକୁ ମଧ୍ୟ ସଜାଡ଼ିବା ପାଇଁ କୁହାଯାଇଛି। ଆଉ କୌଣସି କ୍ଷେତ୍ର ଯଦି କୌଣସି ଖବର ଆସେ ଯେ କୌଣସି ଲୋକ ସନ୍ଷ୍ଟ୍ରୋକ୍ରେ ପୀଡ଼ିତ ହୋଇଛନ୍ତି, ତାହେଲେ ଯଥାଶୀଘ୍ର ତାକୁ ଆଣି ହସ୍ପିଟାଲ ରଖିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ହସ୍ପିଟାଲରେ, CHCରେ, ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ଏବଂ PHCମାନଙ୍କରେ ମଧ୍ୟ ସନ୍ଷ୍ଟ୍ରୋକ୍ ପାଇଁ ଗୋଟେ ଗୋଟେ କୋଠରୀ ପ୍ରସ୍ତୁତ କରାଯାଇଛି, ସେଥିରେ ଥଣ୍ଡାର ବ୍ୟବସ୍ଥା କରାଯାଇଛି, AC କିମ୍ବା କୁଲର ରଖାଯାଇଛି। ତେଣୁ ଆମେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛୁ, କୌଣସି ଅଘଟଣ ଯଦି ହୁଏ ତାହେଲେ ତାର ମୁକାବିଲା କରିବା ପାଇଁ। ସେପଟେ ରାଜ୍ୟରେ ଗ୍ରୀଷ୍ମ ପ୍ରଭାବ ଜାରି ରହିଥିବା ବେଳେ ଏନେଇ 10 ଜିଲ୍ଲା ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଏହି ଜିଲ୍ଲାଗୁଡ଼ିକ ମଧ୍ୟ ରହିଛି ବଲାଙ୍ଗୀର, ବରଗଡ଼, ନୂଆପଡ଼ା, ସମ୍ବଲପୁର, ବୌଦ୍ଧ, କଳାହାଣ୍ଡି, ସୋନପୁର, ଜଗତସିଂହପୁର, ମାଲକାନଗିରି ଓ ଅନୁଗୁଳ। ସେହିପରି ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର 10 ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ତେବେ ଭୁବନେଶ୍ୱରରେ ଆଜି ତାପମାତ୍ରା 35 ଡିଗ୍ରୀ ପାଖାପାଖି ରହିଥିବା କହିଛି ଆଞ୍ଚଳିକ ପାଣିପାଗ ବିଭାଗ। ବଲାଙ୍ଗୀର, ବରାଗଡ଼, ନୂଆପଡ଼ା, ସୋନପୁର, ବୌଦ୍ଧ, କଳାହାଣ୍ଡି, ଝାରସୁଗୁଡ଼ା, ସମ୍ବଲପୁର, ମାଲକାନଗିରି, ଅନୁଗୁଳ, ତ ଇସ୍ମେ କୁଇକ୍ ପ୍ଲେସେସ୍ ମେ 45 କା ଆସପାସ ଟେମ୍ପରେଚର ରହେଗା। ଅଭି ଲାଷ୍ଟ 24 ଆୱାର୍ସ ମେ ଯୋ ହାଏଷ୍ଟ ଟେମ୍ପରେଚର ଥା ଟିଟିଲାଗଡ଼ ମେ 45.5 ଡିଗ୍ରୀ ସେଣ୍ଟିଗ୍ରେଡ୍ ମେ ଥା। ଅନୁଗୁଳ, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ହୀରାକୁଦ, ତାଲଚେର, ଭବାନୀପାଟନା, ବଲାଙ୍ଗୀର, ଫୁଲବାଣୀ, ଟିଟିଲାଗଡ଼, ମାଲକାନଗିରି, ସୋନପୁର, ବୌଦ୍ଧ ଏସବ ଷ୍ଟେସନ୍ସ ମେ ଆପଣ 40 ଆଣ୍ଡ୍ ଅବଭ୍ ଟେମ୍ପରେଚର ଥା। ଅଭି ୱେଷ୍ଟର୍ଣ୍ଣ ଓଡ଼ିଶା କା ନର୍ମାଲ ଟେମ୍ପରେଚର 40 ଆଣ୍ଡ୍ ଅବଭ୍ କୋଇ ଷ୍ଟେସନ୍ ଜିଲ୍ଲା ମାନଙ୍କ କୋଇ ଷ୍ଟେସନ୍ସ ମେ ହେ, ବଟ୍ ଟେମ୍ପରେଚର କୁଛ ଜାଗା ମେ 45 କା ଆସପାସ ଜା ରହା ହେ, ଇସିଲିଏ ଜ୍ୟାଦା ତକଲିଫ ହୋ ରହା ହେ, ବଟ୍ ହିଟ୍ୱେଭ୍ କା ଇସିଲିଏ ହିଟ୍ୱେଭ୍ ୱାର୍ଣ୍ଣିଂ ବି ହେ। ଭୁବନେଶ୍ୱର କା 35 କା ଆସପାସ ରହେଗା, 35 ଡିଗ୍ରୀ ସେଣ୍ଟିଗ୍ରେଡ୍
राज्यरे दिनकु दिन बढ़िबार लागिछि ताती जहाकु नै आउट पाउट होउछन्ति राज्यवासी। ब्युरो रिपोर्ट, दार्गस.इन।